ମହିଳାମାନେ ଚାହାନ୍ତି ଉନ୍ନତି କରିବା ପାଇଁ, କିନ୍ତୁ ଖାଲି ଅନ୍ୟମାନଙ୍କ ଉପରେ ନିର୍ଭର କଲେ ହେବ ନାହିଁ। ମୋ ସ୍ୱାମୀଙ୍କର ରୋଜଗାର ବହୁତ କମ୍। ମୋର ବି ଇଚ୍ଛା ଥିଲା ମୋ ପିଲାଙ୍କୁ ଭଲ ପାଠ ପଢ଼େଇବି। 2012ରେ 10 ଜଣ ମାଆଙ୍କୁ ନେଇ ଗୋଟେ ଗ୍ରୁପ୍ କରି ସିଲେଇ କାମ ଆରମ୍ଭ କଲୁ। କିଛି ଦିନ ପରେ ମାଣ୍ଡିଆରୁ ବିଭିନ୍ନ ଜିନିଷ ତିଆରି କରି ଆମେ ବହୁତ ଲାଭ ପାଇଲୁ। ମୁଁ ଲକ୍ଷ୍ମୀ ବସ୍ରେ ନିଯୁକ୍ତି ପାଇଲି, ଯାହା ମୋ ପାଇଁ ବହୁତ ବଡ଼ ସୁଯୋଗ ଥିଲା। କେବେ ବି ଭାବିନଥିଲି ମୁଁ ରୋଜଗାରକ୍ଷମ ହେବି। ସତରେ ଲକ୍ଷ୍ମୀ ବସ୍ ମୋ ପାଇଁ ଲକ୍ଷ୍ମୀ। ମୋ ଭଳି ଓଡ଼ିଶାରେ ଭଉଣୀମାନଙ୍କୁ ମିଶନ ଶକ୍ତି ବହୁତ ସାହାଯ୍ୟ କରିଛି। ଘରୁ ପାଦ କାଢ଼ି ଆଗକୁ ବଢ଼ିବା ପାଇଁ ମୋତେ ସାହସ ଦେଲେ ନବୀନ। ସଂଘର୍ଷରୁ ସ୍ୱାଭିମାନ, ସାହସ ଦେଲେ ନବୀନ।